ତା ବେଣ୍ଡ କଲେ ଚାପି ହବ ସାଇଡ୍ ବେଣ୍ଡ କରିଦେଲେ ଚାପି ପାରିବାନି ଗୋଟେ ପଟୁ କିନ୍ତୁ ବେଣ୍ଡ ହେଲେ ମାଦ ଭିତରେ ଭର୍ତ୍ତି କରି ଆଉଥରେ ସାଇଡ୍ ବେଣ୍ଡ କରିଦେଲା ମାନେ ସରିଲା ସାଇଡ୍ ହେଲା ମାନେ ପୁଣି ଏଇ ଯୋଉ ଜାବରା ଛାଡ଼ ରେକର୍ଡିଂ କରାହେଉଛି ରାପିଡି ସେଲ୍ ଦବା ଲାଷ୍ଟ ମିଟ୍ ପାନଟା ବଡ଼ଟା ଚପା ହବ ତ ଦେଖିବାକୁ ପଡ଼ିବ ବେଣ୍ଡ ମଝିଟା ହେଲା ଯୋଉ ଆପ୍ଟା ଟିକେ ଯୋଉ ଷ୍ଟିଲ୍ ପାଚ ରହେନି କି ପାଚ ନଥିବ ତାର ସିଧା ହେଇନଥିବ ଏଠି ଯୋଉ କାମଟା ମରା ହେଲା ଏଠୁ ପାଚ ରହିଲା ମୁଡ଼ି ଦଉଛି ଦେଖିବା ଯାଉ କେତେ ବେଣ୍ଡ ବେଶୀ ଖଣ୍ଡ ଗଲାଣି ବାସ୍